ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ କସ୍ତୁରବା ନାରୀମହଲ ପରିସରରେ ବ୍ରାହ୍ମଣ ମହାସଂଘ ଓଡ଼ିଶାର ତୃତୀୟ ବାର୍ଷିକ ଉତ୍ସବ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଅଧିବେଶନର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ସଂଘର ସ୍ଥାୟୀ ସଭାପତି ଚିତ୍ତରଞ୍ଜନ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ଉତ୍ସବରେ କାର୍ଯ୍ୟକାରୀ ସଭାପତି ପ୍ରସନ୍ନ କୁମାର ଦାସ, ରାଜ୍ୟ ପ୍ରଭାରୀ ଶ୍ରୀନିବାସ ଦାସ, ଉପଦେଷ୍ଟା ପ୍ରଭାତ ରଞ୍ଜନ ଦାସ, କାର୍ଯ୍ୟକାରୀ ସମ୍ପାଦକ ପଞ୍ଚାନନ ପାଣି, କଳିଙ୍ଗ ସେନା ପ୍ରତିଷ୍ଠାତା ହେମନ୍ତ ରଥ, ବରିଷ୍ଠ ସଂଗଠକ ନିରଞ୍ଜନ ମିଶ୍ର, ପରେଶ ମହାପାତ୍ର, କାମ୍ୟାବ ଟିଭିର ମୁଖ୍ୟ ସମ୍ପାଦକ ଗୋଲକ ବିହାରୀ ଦୀକ୍ଷିତ, ଶିକ୍ଷାବିତ୍ ମଳରଞ୍ଜନ ପଣ୍ଡା, ଭଦ୍ରକରୁ ଆସିଥିବା ବରିଷ୍ଠ ସଂଗଠକ ଜଗନ୍ନାଥ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ଧୂପ, ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ବୈଦିକ ମଙ୍ଗଳାଚରଣର ପଠନ କରାଯାଇଥିଲା। ବିଭିନ୍ନ ଜିଲ୍ଲାରୁ ଆସିଥିବା ବ୍ରାହ୍ମଣମାନଙ୍କୁ ନେଇ ଜିଲ୍ଲାସ୍ତରୀୟ ସାଂଗଠନିକ ଆଲୋଚନା କରାଯାଇଥିଲା। ବ୍ରାହ୍ମଣମାନେ କିଭଳି ଅବହେଳିତ, ନିଷ୍ପେଷିତ ଅବସ୍ଥାରେ ଜୀବନ ବିତାଉଛନ୍ତି, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଉକ୍ତ ଅନୁଷ୍ଠାନଟି ଦୀର୍ଘ 3 ବର୍ଷ ଧରି ଗରିବ ପିଲାଙ୍କୁ ସାମୂହିକ ବ୍ରତୋପୟନ କରିବା, ଧର୍ମର ସୁରକ୍ଷା, ଗୋରକ୍ଷା, ସାମାଜିକ କର୍ମରେ ନିଜକୁ ସାମିଲ କରିବା ଭଳି କାର୍ଯ୍ୟ କରି ଆଦୃତି ଲାଭ କରିପାରିଛି ବୋଲି ସଭାପତି ପ୍ରକାଶ କରିଥିଲେ। ଯୁବ ସଂଗଠକ ତଥା ମଣିଭଦ୍ରା ଖବରର ମୁଖ୍ୟ ସମ୍ପାଦକ ଦେବୀପ୍ରସାଦ ଦାସ ମଞ୍ଚ ପରିଚାଳନା କରିଥିଲେ। ଦ୍ୱିତୀୟ ଅଧିବେଶନ ତଥା ବାର୍ଷିକ ଉତ୍ସବ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସଂଗଠକ ସଜ୍ଜନ ଶର୍ମା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ବିଭୂତି ଭୂଷଣ କର, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସଂଗଠକ ଶଶିକାନ୍ତ ମିଶ୍ର, ବରିଷ୍ଠ ସଂଗଠକ ନିରଞ୍ଜନ ମିଶ୍ର, ସଂଗଠିକା ରଶ୍ମିତା ମହାପାତ୍ର, ସଭାପତି ଚିତ୍ତରଞ୍ଜନ ମିଶ୍ର, କାର୍ଯ୍ୟକାରୀ ସଭାପତି ପ୍ରସନ୍ନ କୁମାର ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବେଦ ପାଠ କରାଯାଇ ଆଜିର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରାଯାଇଥିଲା। କାର୍ଯ୍ୟକାରୀ ସମ୍ପାଦକ ପଞ୍ଚାନନ ପାଣି ସମ୍ପାଦକୀୟ ବିବରଣୀ ପଠନ କରିଥିଲେ। ସଂଘ ତରଫରୁ ତ୍ରୟମାସିକ ପତ୍ରିକା ତ୍ରୈଲୋକ ମୋହିନୀ ଉନ୍ମୋଚିତ କରାଯାଇଥିଲା। ବ୍ରାହ୍ମଣମାନଙ୍କୁ ସରକାର ଯଥାଚିତ ସମ୍ମାନ ପ୍ରଦାନ କରିବା ସହିତ ବ୍ରାହ୍ମଣମାନଙ୍କ ଦାବିଗୁଡ଼ିକ ପୂରଣ କରିବାକୁ ସଭାରେ ଅତିଥିମାନଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ତଥା ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ବିଭୂତି ଭୂଷଣ କର ବ୍ରାହ୍ମଣ ଦେବତାମାନଙ୍କର ଆବଶ୍ୟକତା, ଦାବିଗୁଡ଼ିକ ସରକାର ପୂରଣ କରିବା ଆବଶ୍ୟକ ବୋଲି ମତ ଦେବା ସହିତ ପ୍ରଚାର ପ୍ରସାର ଦିଗରେ ସହଯୋଗର ହାତ ବଢ଼ାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ନିଜ ନିଜ ମଧ୍ୟରେ ଏକତା ବଜାୟ ରଖିବା ସହିତ ସଂଗଠନକୁ ମଜବୁତ କରିବାକୁ ହେଲେ ସମସ୍ତେ ସ୍ୱାର୍ଥ ଏବଂ ଅହଙ୍କାରକୁ ପରିତ୍ୟାଗ କରିବାକୁ ଚେଷ୍ଟା କରିବା ଆବଶ୍ୟକ ବୋଲି ଅତିଥିମାନେ ମତ ଦେଇଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲା ତଥା ବ୍ଲକରୁ ପ୍ରାୟ 200ରୁ ଅଧିକ ବ୍ରାହ୍ମଣ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ରାଜ୍ୟ ସଂଯୋଜକ ପ୍ରିୟବ୍ରତ ଷଢ଼ଙ୍ଗୀ, କୋଷାଧ୍ୟକ୍ଷ ସରୋଜ କୁମାର ଦାସ, ଉପସଭାପତି ଦେବାଶିଷ ନନ୍ଦ, ପ୍ରହ୍ଲାଦ ଶୁକ୍ଳା, ଶ୍ରୀନିବାସ ଶତପଥୀ, ବରିଷ୍ଠ ସଂଗଠକ ପ୍ରଫୁଲ୍ଲ କୁମାର ଦାସ ପ୍ରମୁଖ ସହଯୋଗ କରିଥିଲେ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ସୁବ୍ରତ କୁମାର ରାଉତଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।